ରୋହିତ ଏବଂ ମନ୍ତୁ ହେଉଛନ୍ତି ଦୁଇ ଜଣ ଭଲ ମିତ୍ର। ତାଙ୍କ ମଧ୍ୟରେ ସବୁ କିଛି ଭାଗ କରନ୍ତି, କିନ୍ତୁ ଏକ ଦିନ ତାଙ୍କ ମିତ୍ରତାକୁ ପରୀକ୍ଷା କରାଗଲା। ମୋର ଏକ ଭଲ ମିତ୍ର ଥିଲା ମନ୍ତୁ। ଆମେ ସବୁ କିଛି ସହିତ କରୁଥିଲୁ, କିନ୍ତୁ ଗୋଟେ ଦିନ ଆମର ମିତ୍ରତାର ପରୀକ୍ଷା ହେଲା। ସେ ଦିନ ଆମେ ଜଙ୍ଗଲ ଘୁରୁଥିଲୁ। ହଠାତ୍ ଗୋଟେ ଭୟଙ୍କର ଭାଲୁ ଆସିଲା। ମୋ ବୁଝିବା ପୂର୍ବରୁ ମନ୍ତୁ ଗଛରେ ଚଢ଼ିଯାଇଲା। ମୁଁ ଗଛଟିକୁ ଚଢ଼ି ପାରିଲି ନାହିଁ, ତେଣୁ ଭୟରେ ମୁଁ ମୃତ ସଙ୍ଗେ ଥିବା ଭାବରେ ଭୂମିରେ ଶୋଇ ପଡ଼ିଲି। ଭାଲୁ ହମେଶା ଲୋକଙ୍କୁ ଘ୍ରାଣ କରି ତାଙ୍କୁ ମାରେ ନୁହେଁ। ସେ ମତେ ଘ୍ରାଣ କରି ଚାଲିଗଲା। ଭାଲୁ ଚଲିଯାଇବା ପରେ ମନ୍ତୁ ଗଛରୁ ତଳେ ନାମଲା। ସେ ହସିକି ମୋତେ ପଚାରିଲା, ଭାଲୁ ତୋତେ କ'ଣ କହିଲା? ମୁଁ ହସିବା ଭଳି କହିଲି। ସେ କହିଲା ଯେ ସଙ୍କଟ ସମୟରେ ଯିଏ ମିତ୍ରଙ୍କୁ ସାହାଯ୍ୟ କରେ ନାହିଁ, ସେ କେବେ ମିତ୍ର ନୁହେଁ। ତାଠାରୁ ମୁଁ ଶିଖିଲି ଯେ ସତ ମିତ୍ରତା ଭଲ ସମୟରେ ନୁହେଁ, ଖରାପ ସମୟରେ ପ୍ରମାଣ ହୁଏ। ତୁମେ ମଧ୍ୟ ଏହା ଭୁଲିବ ନାହିଁ। ଧନ୍ୟବାଦ।